ମୋ ମିସେସ୍ ହେଉଛି କ୍ରନିକ୍ର ସୁଗାର ପେସେଣ୍ଟ, ସେ ତାର ହେଇଗଲାଣି 15 ବର୍ଷ। ତା ପାଇଁ ଆକ୍ଚୁଆଲି ମୁଁ ବେଶୀ ତାକୁ ଧରିକି ଆସିଛି। ସେ ଯେଉଁ ଇନ୍ସୁଲିନ୍ ନେଉଛି, ଯେଉଁ ରେଟ୍ରେ ନେଉଛି, ତା ମ୍ୟାଡମ୍ଙ୍କର ଇନ୍ସୁଲିନ୍ ବନ୍ଦ ହେଲା, ଇନ୍ସୁଲିନ୍ ବନ୍ଦ ହେଇଛି ବର୍ତ୍ତମାନ। ମୁଁ ସିପା ମେସିନ୍ ବି କିଣିବି। ତ ଆପଣ ସିପା ମେସିନ୍ ବି ୟୁଜ୍ କରୁଥିଲେ? ୟୁଜ୍ କରୁଛି। ଆଚ୍ଛା, ସମସ୍ତଙ୍କୁ ଜଣେଇବି ଯେ ସିପା ମେସିନ୍ ଧରିକି ଆସିଛି, ସାଙ୍ଗରେ ଧରିକି କ'ଣ ପାଇଁ ୟୁଜ୍ କରାଯାଏ? ରାତିରେ ଯେଉଁମାନେ ଘୁଙ୍ଗୁଡ଼ି ହୁଏ, ହଁ କି ନାହିଁ, ଘୁଙ୍ଗୁଡ଼ି ଯଦି ବେଶୀ ହେବ ବ୍ଲକ୍ ହେଇଯିବ ବୋଲି ଦେଖିବି, ତାକୁ ଆମେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପ୍ନିଆ ବୋଲି କହିଥାଉ। ତ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଇଥାଏ, ତ ରାତିରେ ତାଙ୍କୁ ଲଗେଇକି ଶୋଇବାକୁ ପଡ଼ିବ ବୋଲି ବୁଝିପାରିଲେ। ଆପଣ ଦେଖିବେ ଆମର ବହୁତ ସାରା ପେସେଣ୍ଟ ଏଠୁ ଆସିକି ସିପାପ୍ ମେସିନ୍ ବନ୍ଦ କରିକି ଯାଇଛନ୍ତି, ଇଭିନ୍ ଆପଣ ଦେଖିବେ କିଛି ଦିନ ପରେ ଲାଗିନଥିବ। ମୋର 4-5 ଦିନ କିଛି ଅସୁବିଧା ହେଇନି, ମୁଁ ଖୋଲିନି ସେ ମେସିନ୍କୁ, ରଖିଛି। କରିବା ପାଇଁ ଆସିଥିଲେ କ୍ୟାମ୍ପକୁ, ମିଟ୍ କଲା ପରେ ନାଇଁ ସାର୍ କହିଲେ ନେକ୍ସଟ କ୍ୟାମ୍ପ ପାଇଁ ଆମେ ବୁକିଂ କରିବା। ସୋ ସାର୍ଙ୍କ ଏକ୍ସପିରିଏନ୍ସ ଶୁଣିବା ସାର୍ ପ୍ଲିଜ୍। ଥ୍ୟାଙ୍କ ୟୁ ସାର୍। ମୋ ନାଁ ହେଉଛି ଦେବାନନ୍ଦ ଦୋରା, ମୁଁ ଜଏଣ୍ଟ ସେକ୍ରେଟେରୀ ଆସେମ୍ବଲି ରିଟାୟାର୍ଡ କଲି ଏଇ ଏପ୍ରିଲ ମାସରେ। ଆଉ ମୋର ସାମ୍ନାରେ ଉପସ୍ଥିତ ଭାଇମାନେ ଭଉଣୀମାନେ ସବୁ ବସିଛନ୍ତି, ଆମେ ସମସ୍ତଙ୍କର ତ ଏକ୍ସପିରିଏନ୍ସ ହେଇଗଲା। ଆମେ ଜାଣିଲେ ସାର୍ଙ୍କୁ ତ ବହୁତ ଧନ୍ୟବାଦ ଦେବା, ସେ ପୁରା କଣ୍ଟିନ୍ୟୁସଲି ଆମକୁ 5 ଦିନ କାଳ ସକାଳୁ ସଞ୍ଜବେଳେ ବୁଝେଇ ଚାଲିଛନ୍ତି, ଗୋଟିଏ ପରେ ଗୋଟିଏ ଗୋଟିଏ ପରେ ଗୋଟିଏ ବୁଝେଇ ଚାଲିଛନ୍ତି। ବହୁତ ତାଙ୍କୁ ଧନ୍ୟବାଦ, ଆମର ସ୍ୱାଇଁ ସାର୍ଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ଆମ ଯୋଗାଚିତ୍ର ଯାହା ଆମକୁ ଉଠବସ କରେଇଛନ୍ତି ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ଆଉ ସମସ୍ତ ଟିମ୍ ମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଏଇଭଳିଆ ଯେଉଁ ପରିବେଶରେ ଦିବ୍ୟ, ଆକ୍ଚୁଆଲି ଦିବ୍ୟ ଥାଉ ଦିବ୍ୟ ପରିବେଶ, ସମସ୍ତଙ୍କୁ ମନମୁଗ୍ଧ କଲା ଭଳିଆ ପରିବେଶ, ସମସ୍ତ ବଡ଼ ଆନନ୍ଦରେ ଅଛ, ମାନେ ଏଇଠି ଗୋଟେ ପରିବେଶଟା ବହୁତ ଭଲ, ଶାନ୍ତ ପରିବେଶ। ଏକ୍ଜାକ୍ଟଲି ଆଉ ଜୀବନରେ ନା 3ଟା ଜିନିଷ କେବେ ମିସ୍ଟେକ୍ କରିବେନି, ପାର୍ଟିକୁଲାରଲି ସଙ୍ଗତ ଆଦତ ଗୁରୁ। ସଙ୍ଗତ ମାନେ ଯେଉଁ ସାଙ୍ଗରେ ଆପଣ ମିଶିକି କଲେ ବୋଲି ଆପଣ କଲେ ନା, ତ ସେଇ ସାଙ୍ଗଟା ଗ୍ରୁପ୍ରେ ବି ଥିବେ ଆପଣ, କେତେବେଳେ କାହାର ବଢ଼ିଥିଲେ ଆପଣ କଲ୍, ଯାହାର କମିଛି ତାକୁ କଲ୍ କରିବେ, କେମିତି କରିବେ ବୋଲି କହିବେ। ଆପଣ ଗ୍ରୁପ୍ଟା ମେଣ୍ଟେନ୍ ରହିବ, ଆପଣ ପର୍ସନାଲ ନିଜ ନିଜ ନମ୍ବର ବି ସେଥିରେ ରଖିଦେବେ। ଆଦତ ମାନେ ଆପଣ ଯେଉଁ ହେବିଟ୍ କ୍ରିଏଟ୍ କଲେ, ନୂଆ ହେବିଟ୍, ତାକୁ ଆପଣ ପ୍ରାକ୍ଟିସ୍ରେ ଲଗେଇବେ ଏବଂ ଆମେ ଆପଣଙ୍କୁ ଗାଇଡେନ୍ସ ଦେବୁ। ଠିକ୍ ଅଛି ସାର୍ ପ୍ଲିଜ୍। ମୋର ସମସ୍ତଙ୍କୁ ଭାଇ ଗୋଟେ କଥା ଯେ ଆମେ ତ ଯାହା ଏଠି ଶିଖିଲେ ସକାଳୁ ସଦାବେଳେ ଶିଖିଲେ, ଚ୍ୟାଲେଞ୍ଜ ହେଉଛି ୟାକୁ କେମିତି ଆଡପ୍ଟ କରିବା, ସେଇଟା ହେଉଛି ବଡ଼ ଚ୍ୟାଲେଞ୍ଜ। କାରଣ ଆମର ଯେଉଁ ପରିବେଶ ଭିତରେ ଆଉଥରେ ଯିବା ଏଠୁ, ଆମ ସରାଉଣ୍ଡିଂସରେ ସବୁବେଳେ ସେଇଭଳିଆ ଲୋକ ନା ପାଇବା ନାହିଁ, ତେଣୁ ତାଙ୍କୁ କହିଲେ ମଧ୍ୟ ଏଗୁଡ଼ା କ'ଣ ସେ ଖାଉଛି, ଏଗୁଡ଼ା କ'ଣ କରୁଛି। ଆମେ ସୋସାଇଟିକୁ ବି ଚେଞ୍ଜ କରିବାର ଅଛି, ଓକେ। ଆମେ ଯେଉଁ ଜିନିଷ କହୁଛୁ ଇଟ୍ସ ଅଲ୍ ଦ ନ୍ୟାଚୁରାଲ ଥିଙ୍ଗ୍ସ ନା ଆଜ୍ଞା। ତାର ମୁଁ ଯାଇକି ନିଜେ ଗାଡ଼ି ନେଇକି 3-4 ଥର ଯାଇ ମୁଁ ଷ୍ଟଡି କରି ଦେଖିଲି, ତାପରେ ମୁଁ ଆଟେଣ୍ଡ କଲି, ଦେବାନନ୍ଦ ସାର୍ ସାଙ୍ଗେ କଥାବାର୍ତ୍ତା କଲି, ତାର କଥାବାର୍ତ୍ତା କରି ସାର୍ ସାର୍ ମିଶି ସେଇଠି ମୁଁ ଆଗେ ଟେଷ୍ଟ କରିଦେଲି ବ୍ଲଡ଼ ଗୁଡ଼ା, ପ୍ରୋଫାଇଲ୍ ଟେଷ୍ଟ। ମୁଁ କହିଲି ଆଗେ ପ୍ରୋଫାଇଲ୍ ଟେଷ୍ଟ ଏଇଠି କରିଦେବା, ପ୍ରୋଫାଇଲ୍ ଟେଷ୍ଟ ଧରି ମୋର ମୋ ମିସେସ୍ ମୋ ମିସେସ୍ ପ୍ରୋଫାଇଲ୍ ଟେଷ୍ଟିଂରୁ ଆପଣ ବି ଜାଣିପାରିଲେ ତ ମାନେ କ'ଣ ଡିଫେକ୍ଟ ଅଛି ତାକୁ କରିବା, ସେମାନଙ୍କର ଯେତେ ବେଶୀ ରେଡ୍ କଲର୍ କିମ୍ବା ୟେଲୋ ଜୋନ୍ ଆସିଛି ତାକୁ ସେଇ ହିସାବରେ ବେଶୀ ଟିକେ ଫଲୋ କରିବାର ଅଛି, ଯେଉଁମାନଙ୍କର କମ୍ ଅଛି ଅତି ଶୀଘ୍ର ଭଲ ହେଇଯିବି, ବୁଝିପାରିଲେ କି ନାହିଁ। ଓକେ, ମୋର କ୍ରନିକ ମୋର ପ୍ରୋବ୍ଲେମଟା ସୁଗାର ନାହିଁ କି ବ୍ଲଡ଼ ପ୍ରେସର ନାହିଁ, ସେମିତି ମୋର ପ୍ରୋବ୍ଲେମ ହେଉଛି ଅଣ୍ଟା, ମୋର L4 L5 ଦବିଗଲା ପରେ ତାକୁ ବେଲ୍ଟ ପିନ୍ଧୁଛି, ଏଇଟା ବଡ଼ ପ୍ରୋବ୍ଲେମ। ଆଉ ରିସେଣ୍ଟଲି ମୋର ଆଉ ଗୋଟେ ପ୍ରୋବ୍ଲେମ, ପ୍ରାୟ ମୋର ମଦର ଏବେ ଏକ୍ସପାୟାର୍ଡ କରିଛନ୍ତି, ସେ ସିପାପ୍ ନେଇକି ବାଇପାପ୍ ନେଇକି ମେସିନ୍ ଚଲେଇଥିଲା, ତାଙ୍କର ଯେଉଁ ଆରୋଗ୍ୟ ଗୋଟେ କ୍ଲିନିକ୍ ଅଛି, ମୁଁ ସେଇଟା ଦେଖେଇଦେବି, ମୁଁ କହିଲି ଆପଣ ମଦର କ୍ରନିକ୍ ପ୍ରୋବ୍ଲେମ ଥିଲା, ଆପଣଙ୍କୁ ସିପାପ୍ ଲାଗିବ। ଆଉ ମୁଁ ଦେଖେଇଲି ନା, ମୁଁ କହିଲି ଏସବୁ ଟେଷ୍ଟ ଫେଷ୍ଟ କରିଲେ ବହୁତ ପ୍ରକାର ଟେଷ୍ଟ ସରିଗଲାଣି, ସରିଲା ପରେ ଗଲା ପରେ ସିପାପ୍ ମେସିନ୍ଟା କିଣି ରଖନ୍ତୁ, ମୁଁ ସିପାପ୍ ମେସିନ୍ ବି କିଣିବି। ତ ଆପଣ ସିପାପ୍ ମେସିନ୍ ବି ୟୁଜ୍ କରୁଥିଲେ? ୟୁଜ୍ କରୁଛି। ଆଚ୍ଛା, ସମସ୍ତଙ୍କୁ ଜଣେଇବି ଯେ ସିପାପ୍ ମେସିନ୍ ଧରିକି ଆସିଛି, ସାଙ୍ଗରେ ଧରିକି କ'ଣ ପାଇଁ ୟୁଜ୍ କରାଯାଏ, ରାତିରେ ଯେଉଁମାନେ ଘୁଙ୍ଗୁଡ଼ି ହୁଏ, ହଁ କି ନାହିଁ, ଘୁଙ୍ଗୁଡ଼ି ଯଦି ବେଶୀ ହେବ ବ୍ଲକ୍ ହେଇଯିବ ବୋଲି ଦେଖିବି, ତାକୁ ଆମେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପ୍ନିଆ ବୋଲି କହିଥାଉ। ତ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଇଥାଏ, ତ ରାତିରେ ତାଙ୍କୁ ଲଗେଇକି ଶୋଇବାକୁ ପଡ଼ିବ ବୋଲି ବୁଝିପାରିଲେ। ଆପଣ ଦେଖିବେ ଆମର ବହୁତ ସାରା ପେସେଣ୍ଟ ଏଠୁ ଆସିକି ସିପାପ୍ ମେସିନ୍ ବନ୍ଦ କରିକି ଯାଇଛନ୍ତି, ଇଭିନ୍ ଆପଣ ଦେଖିବେ କିଛି ଦିନ ପରେ ଲାଗିନଥିବ। ମୋର 4-5 ଦିନ କିଛି ଅସୁବିଧା ହେଇନି, ମୁଁ ଖୋଲିନି ସେ ମେସିନ୍କୁ, ରଖିଛି, କିନ୍ତୁ କାଲି ରାତିରେ ଟିକେ ସେଇଟା ଚିଟ୍ ହେଇକି ଶୋଇଲା ପରେ ସେଥିରେ କିଛି ହବ, କିନ୍ତୁ
ବାସ୍ ଏଇଟା ବାସ୍ ସେମିତି ଶୋଇବାକୁ ସେମିତି ସେମିତି ଲାଗିବ କିଛି ହବ ନା ହେଲା ଟେକ୍ନିକ୍ ତମର ହଉଥିଲ ନା ଆଉ କାହାର ହଉଥିଲା ଜିଭରେ ଯୋଉ ବେଶୀ ଚର୍ବି ଜମା ହେଇଛି ନା ସେ ଚର୍ବି କମିଗଲେ ଠିକ ହେଇଯିବ ହେଲା ତେଣୁ ଆକୁ କେମିତି ସେ ଜିନିଷଟା ଯାହା ବି ହଉ ସେଟା ଚଲେଇବି ଡିଟକ୍ସିଫିକେସନ୍ କରିବି ନିଜେ ମୋ ମିସେସ୍ ହେଉଛି କ୍ରନିକ୍ର ସୁଗାର ପେସେଣ୍ଟ ସେ ତା'ର ହେଇଗଲାଣି 15 ବର୍ଷ ତା ପାଇଁ ଆକ୍ଚୁଆଲି ମୁଁ ବେଶୀ ତାକୁ ଧରିକି ଆସିଛି ସେ ଯେଉଁ ଇନ୍ସୁଲିନ୍ ନେଉଛି ଯେଉଁ ରେଟ୍ରେ ନେଉଛି ତା ଇନ୍ସୁଲିନ୍ ବନ୍ଦ ହେଲା ଇନ୍ସୁଲିନ୍ ବନ୍ଦ ହେଇଛି ମୋତେ ମୋର ସେଇ ଗୋଟେ ଚ୍ୟାଲେଞ୍ଜ କେମିତି ତାକୁ ଆମେ ଫେସ୍ କରିବାକୁ ମେସେଜ୍ କ'ଣ ରହିବ କାରଣ ଆପଣ ଏତେ ଦିନ ରହିଲେ ଦେଖିଲେ ଆକୁ ଅନେଷ୍ଟଲି ଫଲୋ କରିବାକୁ ପଡ଼ିବ ପ୍ରୋଟୋକଲ୍ଟାକୁ ଅନେଷ୍ଟଲି ଫଲୋ କରିବ ଠକିଲା ମାନେ ନିଜେ ଗୋଟେ ଠକିବା କଥା ଅନେଷ୍ଟଲି ଫଲୋ କଲେ ହିଁ ଆମେ ତାକୁ ଡେଭଲପ୍ କରିପାରିବା ଆଉ ଆସ୍ତେ ଆସ୍ତେ କରିବା ଆମକୁ ଦେଖି ଲୋକ ନିଶ୍ଚିତ ଇନସ୍ପାୟର୍ ହେବେ କହିବେ ଇଏ କ'ଣ ଖାଇବା ପାଇଁ ଛାଡ଼ିଲା କିନ୍ତୁ ଆମେ ଅନେଷ୍ଟଲି ଫଲୋ କରିବା ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ଆଉ ସମସ୍ତଙ୍କୁ ବିନମ୍ର ଅନୁରୋଧ ବି ରହିବ ତାକୁ ଅନେଷ୍ଟଲି ଫଲୋ କରିବା ମୁଁ ନିଜେ ମଧ୍ୟ ଫଲୋ କରିବା ପାଇଁ ବହୁତ ଚେଷ୍ଟା କରିବି ଆଉ ଏଭଳି ସାର୍ଙ୍କୁ ବହୁତ ଧନ୍ୟବାଦ ଯେ ଏମିତି ଶୁଭାଗଲା ଭଳିଆ ପାଠ ପଢାଉଛନ୍ତି ତାକୁ ଯଦି ଆମେ ମାନେ ବ୍ୟର୍ଥ ଯିବ ଆମେ ଯଦି କିଛି ତାକୁ ଫଲୋ ନ କରିବୁ କେତେ କହିଲା ପରେ ଥ୍ୟାଙ୍କ ୟୁ ସୋ ମଚ୍ ଥ୍ୟାଙ୍କ ୟୁ ସାର୍ ଅଲସୋ ଥ୍ୟାଙ୍କ ୟୁ